ଭାଉଜ କଣ କ'ଣ ଗୋଟେ ଚିନ୍ତା ମଗ୍ନ ରହିଛ ଯେ? ବସିଛି ସେମିତି ଆଉ। ଆଚ୍ଛା ତମେ ଗୋଟେ କୋଶ୍ଚିନ୍ ପଚାରିତେ ଆନ୍ସର୍ ଦେବ? ଦେବ ଦେଲେ ମୋତେ ଥଣ୍ଡାଟା ଦେଇଦେବ। ଦେଲେ ପୁଣି ଥଣ୍ଡାଟା ଦେଇଦେବି, ତମେ ଆଣିକି ଦେଇଛ ପୁଣି ଥଣ୍ଡାଟା ଦେଇଦେବି। ମୁଇଁ ଆଣିକି ଦେଇଛି, ଆଉ ମୁଁ ଗ୍ୟାସ୍ ତମକୁ ଦେବି। ଭଲ ଲାଗିଲାନି ଆଣିଲା ମତେ ଦେଲ ଗୋଟେ ଯେ ମତେ ଭଲ ଲାଗିଲାନି ରଖିଦେଇଛି। ଆଚ୍ଛା ହଉ ତମକୁ ଗୋଟେ ହବ ପଚାରିଦେବି କୋଶ୍ଚିନ୍ କହିଦିଅ ଦେଖିବା ଆଉ। ତାର ରିଙ୍ଗ ଅଛି କିନ୍ତୁ ତାର ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ। ରିଙ୍ଗ ଅଛି କିନ୍ତୁ ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ, ସେଇଟା କ'ଣ? କଲିଙ୍ଗ ବେଲେ କଲିଙ୍ଗ ବେଲ୍ ଆଗ ସେଟା ମାରିଲେ ତ ରିଙ୍ଗ ମାନେ କ'ଣ ରିଙ୍ଗ ଅଛି?